ଜୀବନରେ ଧନୀ ଏବଂ ସଫଳ ହେବା ପାଇଁ ସମସ୍ତେ ଚାହାନ୍ତି। ସଫଳତାର ଚାବିକାଠି ସମସ୍ତଙ୍କୁ ଏତେ ସହଜରେ ମିଳିନଥାଏ। ଆମ ନିଜର ଏମିତି କିଛି ବ୍ୟବହାରିକ ତ୍ରୁଟି ଆମକୁ ଜୀବନରେ ସଫଳ ହେବା ପାଇଁ ରୋକିଥାଏ। ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା କ'ଣ ସବୁ ତ୍ରୁଟି ଆମକୁ ଧନୀ ଏବଂ ସଫଳ ହେବାରେ ବାଧକ ସାଜିଛି। ନମ୍ବର ଏକ, ଭଲ ସମୟ ପାଇଁ ଅପେକ୍ଷା କରିବା। କେତେକ ଲୋକ ଜୀବନରେ କିଛି କରିବା ପାଇଁ ଭଲ ସମୟକୁ ଅପେକ୍ଷା କରିଥାନ୍ତି, କିନ୍ତୁ ସଫଳ ବ୍ୟକ୍ତିମାନେ ପ୍ରତ୍ୟେକ ସମୟ ଏବଂ ପ୍ରତ୍ୟେକ ମୁହୂର୍ତ୍ତକୁ ଗୁଡ଼୍ ଟାଇମ୍ ବୋଲି ମନେ କରିଥାନ୍ତି। ଦିନ ମାସ ଗଣନା କରି କୌଣସି କାମକୁ ଟାଳିବା ସଫଳତା ରାସ୍ତାରେ ଗୋଟିଏ ବଡ଼ ପ୍ରତିବନ୍ଧକ। ଯଦି ଆପଣ କୌଣସି କାମ ନେଇ ଯଦି 100% ପଜିଟିଭ୍ ଅଛନ୍ତି, ତେବେ ଏହି ମୁହୂର୍ତ୍ତରୁ ହିଁ କାର୍ଯ୍ୟଟିକୁ ଆରମ୍ଭ କରନ୍ତୁ। ନମ୍ବର ଦୁଇ, ନ ଶିଖିବାର ମନୋବୃତ୍ତି। ଯଦି ଆପଣ ଭାବୁଛନ୍ତି ପଢ଼ିବା ଏବଂ ଶିଖିବା ସ୍କୁଲ ଏବଂ କଲେଜ ସହିତ ସରିଗଲା, ତେବେ ଆପଣ ବିଲକୁଲ ଭୁଲ ଭାବୁଛନ୍ତି। ନିୟମିତ ପଢ଼ିବା ଆବଶ୍ୟକ, କାରଣ ଏହା ଆପଣଙ୍କୁ ବହୁତ କିଛି ଶିକ୍ଷା ଦେଇଥାଏ। ସଫଳତା ପାଇଁ ନୂତନ ଜିନିଷ ଶିଖିବା ଏବଂ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ସୀମିତ ଶିକ୍ଷା ଆପଣଙ୍କୁ କୁହ ମେଙ୍ଗ କରିଦିଏ। ନମ୍ବର ତିନି ରହିଛି ଆତ୍ମବିଶ୍ୱାସର କମ୍। ଆମ ଆତ୍ମବିଶ୍ୱାସ ଆମ ସ୍ୱପ୍ନର ମୂଳଦୁଆ ହୋଇଥାଏ। ଆମ ବିଶ୍ୱାସ କମ୍ ହୋଇଗଲେ ଆମ ସ୍ୱପ୍ନର ମୂଳଦୁଆ ଦୋହଳିଯାଏ। ଯଦି ଆପଣମାନଙ୍କର କୌଣସି ସ୍ୱପ୍ନ ହିଁ ନଥିବ, ତେବେ ତ ଆପଣମାନେ ସବୁବେଳେ ଦ୍ୱନ୍ଦ୍ୱରେ ହିଁ ରହିଥିବେ। ନକାରାତ୍ମକ ଭାବନା ଆପଣଙ୍କୁ ଘେରି ରହିଥିବ। ଆତ୍ମବିଶ୍ୱାସ ସଫଳତା ପାଇଁ ପ୍ରଥମ ପାଠ ଅଟେ। ନମ୍ବର ଚାରିଟି ରହିଛି ଆକ୍ସନ୍ ନ ନେବା। କେତେକ ଲୋକ ଉଚ୍ଚକୋଟୀର ଆଇଡ଼ିଆ ଭାବନ୍ତି, ବହୁ ଦୂର ପର୍ଯ୍ୟନ୍ତ ସେମାନଙ୍କର ଚିନ୍ତାଧାରା ହୋଇଥାଏ, କିନ୍ତୁ ସମସ୍ତ ଏଠି କେବଳ ଚିନ୍ତା କଲେ ହେବ ନାହିଁ। ଆପଣଙ୍କ ଚିନ୍ତା ବା ଆଇଡ଼ିଆ ଉପରେ କାମ କଲେ ହିଁ ତାହା ବାସ୍ତବ ରୂପ ନେଇଥାଏ, ତେବେ ଯାଇ କିଛି ହାସଲ କରିହେବ। ପାଞ୍ଚ ନମ୍ବରଟି ରହିଛି ଲକ୍ଷ୍ୟରୁ ବିଚ୍ୟୁତ ହେବା। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର କୌଣସି ଲକ୍ଷ୍ୟ ବା ଗୋଲ୍ ନଥାଏ। ଯଦି ବା କେତେକ ଲୋକଙ୍କର ଗୋଲ୍ ଥାଏ, ତଥାପି ଏହା କିପରି ହାସଲ କରିହେବ ସେ ସମ୍ପର୍କରେ ସେମାନେ ଅଜ୍ଞ ରହିଥାନ୍ତି। ଆପଣଙ୍କ ଲକ୍ଷ୍ୟ ହାସଲ କରିବା ପାଇଁ ଆପଣଙ୍କ ପାଖରେ ସଠିକ୍ ମାର୍ଗ ରହିଥିବା ଆବଶ୍ୟକ। ଫ୍ରେଣ୍ଡସ୍, ମୋର ବିଶ୍ୱାସ ଆଲୋଚିତ ବିଷୟଟି ଆପଣମାନଙ୍କର ସ୍ୱପ୍ନକୁ ପୂରଣ କରିବାରେ ସାହାଯ୍ୟ କରିବ, ଯଦି ଆପଣମାନେ ଏହାକୁ ଆପଣମାନଙ୍କ ଜୀବନରେ ଲାଗୁ କରନ୍ତି। ଏହି ବିଷୟଟିକୁ ନିହାତି ଭାବରେ ଆପଣଙ୍କ ଫ୍ରେଣ୍ଡ ସହିତ ସେୟାର କରନ୍ତୁ।